Everyone, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ଫାନମି ଚ୍ୟାନେଲ୍କୁ। ନିରାମ ଖାଦ୍ୟ ଆମ ଦେହ ପାଇଁ ବହୁତ ହି ହିତକାରକ, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ। ସେଥିପାଇଁ ଆଜି ଆମେ ଘାଣ୍ଟ ପ୍ରସ୍ତୁତ କରିବା। ଘାଣ୍ଟରେ ମୁଁ ଏଠାରେ ଆଡ଼୍ କରିବା ପୋଇ ଶାଗ, ପୋଇ ନାଡ଼ି ଆଉ ଏଠାରେ ରଖିଛନ୍ତି କଖାରୁ ଡଙ୍କ, ଯେଉଁଟାକି ଆମର ବୋଇତାଳୁ କୁହନ୍ତି। ଘାଣ୍ଟରେ ଆମେ ଏଠାରେ କଖାରୁ ଡଙ୍କର ପରିମାଣ ବହୁତ ହି କମ୍ ନେବା, ପୋଇ ନାଡ଼ି ଆଉ ପୋଇ ଶାଗର ପରିମାଣ ଟିକେ ଅଧିକା ନେବା। ଆପଣ ଏଠାରେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ବହୁତ ହି ଟେଷ୍ଟି ଖାଇବା। ଆପଣ ମଧ୍ୟ ଏଇଭଳି ଭାବରେ ଥରେ ପ୍ରସ୍ତୁତ କରନ୍ତୁ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ସାଧା ଦିନରେ ଏଇଭଳି ସାଧା ଖାଇବା ପାଟିକୁ ସ୍ୱାଦ ଲାଗିବା ସହିତ ଦେହ ପାଇଁ ବି ବହୁତ ବଢ଼ିଆ। ଆପଣ ଯେଉଁ ଘାଣ୍ଟ କରିବେ, ଘାଣ୍ଟରେ ଆପଣ ବୋଇତାଳୁ, ଆଳୁ, ବାଇଗଣ, ଅମୃତଭଣ୍ଡା, ପୋଇ ନାଡ଼ି, ବୋଇତାଳୁ ଡଙ୍କ ସବୁ କିଛି ଆଡ଼୍ କରିପାରିବେ। ବହୁତ ହି ଟେଷ୍ଟି ଲାଗିବ। ବଟ୍ ଏଠାରେ ମୁଁ ଆଡ଼୍ କରିଛି ଆଳୁ, ବାଇଗଣ, ପୋଇ ନାଡ଼ି, ପୋଇ ଶାଗ, ତା ସହିତ ବୋଇତାଳୁ ଡଙ୍କ ସହିତ ବୋଇତାଳୁ ପତ୍ର ହାଲକା ପରିମାଣରେ। ଆପଣ ଯଦି ବୋଇତାଳୁ ପତ୍ରକୁ କିଛି ପକାଇକି କରୁଛନ୍ତି ଘାଣ୍ଟ ପ୍ରସ୍ତୁତ, ଦେଖିବେ ତା'ର ଟେଷ୍ଟ ବହୁତ ଡିଫରେନ୍ସ ଆସିବ, ଯେଉଁଟାକି ଥରେ ଖାଇଲେ ଆଉ ଥରେ ଖାଇବାକୁ ବଢ଼ିଆ ଲାଗିବ। କାରଣ ବୋଇତାଳୁ ପତ୍ରର ସ୍ୱାଦଟା ଟିକେ ଡିଫରେନ୍ସ ଆସେ। ସେଥିପାଇଁକା ଘାଣ୍ଟରେ ଯଦି ଆପଣ ବୋଇତାଳୁ ପତ୍ର କିଛି ଆଡ଼୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଟେଷ୍ଟ ଟିକେ ଡିଫରେନ୍ସ ଆସିବ। ଏବେ କାଟିକି ରଖିଥିବା ସବୁ ପରିବାକୁ ଏଇଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଧୋଇ ନେବା। ଧୋଇ ସାରିବା ପରେ ଯାଇ ଘାଣ୍ଟ ପ୍ରସ୍ତୁତ କରିବା। ବୋଇତାଳୁ ପତ୍ର ଆଉ ପୋଇ ପତ୍ର ମଧ୍ୟ ସେମ୍ ପ୍ରୋସେସ୍ରେ ଧୋଇ ନେବା। ଏବେ ଆପଣ ଦେଖିପାରୁଥିବେ ବୋଇତାଳୁ ପତ୍ରର ପରିମାଣ କେତିକି ନେଇଛି, କାରଣ ବୋଇତାଳୁ ପତ୍ର ଆପଣ କମ୍ ନେବେ, ଯେଉଁଟାକି ଆମର ସ୍ମେଲ୍ ଟିକେ ଆସିବା ପାଇଁ ଆଉ ଯେଉଁଟାକି ଟେଷ୍ଟକୁ ଟିକେ ଡିଫରେନ୍ସ କରିବା ପାଇଁ। ସେଥିପାଇଁ ବୋଇତାଳୁ ପତ୍ରକୁ ହାଲକା ଭାବରେ ଆଡ଼୍ କରିବା। ବୋଇତାଳୁ ପତ୍ର ଯେତିକି ଆପଣ ଆଡ଼୍ କରୁଛନ୍ତି, ତା'ର 10 ଗୁଣା ଆପଣ ପୋଇ ପତ୍ର ପକାଇବେ, ଯେଉଁଟାକି ଆପଣଙ୍କର ଘାଣ୍ଟକୁ ଭଲ ଟେଷ୍ଟ କରିବ। ତା ସହିତ ଆପଣଙ୍କର ଘାଣ୍ଟଟା ବି ମଖା ମଖା ହେବ। ଏବେ ପୋଇ ପତ୍ରକୁ ବି ସେମ୍ ପ୍ରୋସେସ୍ରେ ଧୋଇକି ଛାଣି ନେବା। ଧୋଇକି ଛାଣି ନେଲେ ତା'ର ପାଣି ଟିକେ ଗଡ଼ିଗଲେ ଆମର ଘାଣ୍ଟ ପ୍ରସ୍ତୁତ ଯେଉଁ ହେବ, ତ ଘାଣ୍ଟଟା ଟିକେ ମଖା ମଖା ହେବ, ଯେଉଁଟାକି ଆମର ପାଟିକୁ ଭଲ ଲାଗିବ। ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ସବୁ କିଛି ଧୋଇ ସାରିବା ପରେ ଏବେ ଆମେ ଘାଣ୍ଟ ପାଇଁ ପ୍ରସ୍ତୁତ କରିନେବା। ଘାଣ୍ଟ ପାଇଁ ଏଠାରେ ଗରମ ପାଣି 1 କପ୍ ଭଳି ଗରମ କରିବା। ତା ସେଥିରେ ଆମେ ଲୁଣ ଟେଷ୍ଟ ଅନୁସାରେ ପକାଇ ନେବା। ଲୁଣ ସହିତ ହଳଦୀ ମଧ୍ୟ ହାଲକା ଭାବରେ ପକାଇ ନେବା। ହଳଦୀ ଏଠାରେ ମୁଁ ହାଫ୍ ଚାମଚ ଆଡ଼୍ କରିବା, ଯେଉଁଟାକି ଆମର ଘାଣ୍ଟରେ କଲର୍ ଟିକେ ଭଲ ଆସିବ, ଦେଖିବା ପାଇଁ ସୁନ୍ଦର ଲାଗିବ। ଫାଷ୍ଟ ଏବେ ଟିକେ ପାଣି ଫୁଟି ଆସିବା ପରେ ଏବେ ବାଇଗଣକୁ ଫାଷ୍ଟ ଆଡ଼୍ କରିବା, କାହିଁକି ନା ବାଇଗଣ ଯଦି ଆପଣ ପଛରେ ଆଡ଼୍ କରୁଛନ୍ତି, ବାଇଗଣ ଆଇକିନା ହେଇଯିବ, ଯେଉଁଟାକି ଆପଣଙ୍କର ଘାଣ୍ଟକୁ ନଷ୍ଟ କରିଦେବ। ସେଥିପାଇଁ ବାଇଗଣ ସର୍ବପ୍ରଥମେ ପକାଇବା, ତା ଉପରେ ଆଳୁ ପକାଇବା। ଏବେ ଧୋଇକି ରଖିଥିବା ବୋଇତାଳୁ ଡଙ୍କକୁ ପକାଇ ନେବା, କାହିଁକି ନା ପୋଇ ନାଡ଼ି ଅପେକ୍ଷା ବୋଇତାଳୁ ଡଙ୍କଟା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ବୋଇତାଳୁ ଡଙ୍କଟା ସର୍ବପ୍ରଥମେ ପକାଇଦେବା, ତାପରେ ଯାଇ ପୋଇ ନାଡ଼ି ପକାଇ ନେବା। ଆପଣ ଥରେ ଏଇ ପ୍ରୋସେସ୍ରେ କରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ଏହି ଘାଣ୍ଟ ସବୁ ଘାଣ୍ଟ ଠାରୁ ଡିଫରେଣ୍ଟ ଟେଷ୍ଟ ଆସିବ, ତା ସହିତ ବହୁତ ବଢ଼ିଆ ଲାଗିବ। ଏବେ ବୋଇତାଳୁ ପତ୍ରକୁ, ଧୋଇକି ରଖିଥିବା ଯେଉଁ ବୋଇତାଳୁ ପତ୍ରକୁ ପକାଇ ନେବା। ବୋଇତାଳୁ ପତ୍ର ପକାଇ ସାରିବା ପରେ ଏବେ ଲାଷ୍ଟରେ ପୋଇ ପତ୍ର ପକାଇଦେବା। ପୋଇ ପତ୍ର ପକାଇ ତାକୁ ଘୋଡ଼େଇ ନେବା ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ କରିବା, ଯେପରିକି ବାଇଗଣ ଖରାପ ନ ହୁଏ। ସେଥିପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ କରି ରଖିନେବା। ଅଲରେଡ଼ି ଆମେ ପାଣି ଦେଇଛନ୍ତି, ତା ସହିତ ପୋଇ ପତ୍ରରୁ ବି ବହୁତ ପାଣି ବାହାରିବ। ସେଥିପାଇଁ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ଏଠାରେ 10 ମିନିଟ୍ ରଖିନେବା, ଯେଉଁଟାକି ଆମର ପାଣିର ଡର ନାହିଁ କି ତଳେ ଲାଗିଯିବାର ବି ଡର ନାହିଁ। ସେଥିପାଇଁ 10 ମିନିଟ୍ ରଖିବା ପରେ ଏବେ ଯେଉଁ ଆମେ ଦେଖୁଛନ୍ତି, ତ ଏବେ ହେଉଛି ସବୁ ଘାଣ୍ଟକୁ ଟିକେ ଭଲ ଭାବରେ କୁଟେଇ ନେବା। ତ କଟେଇ ସାରିବା ପରେ ଏବେ ତାକୁ ଗୋଟେ ପାତ୍ର ବାହାର କରିବା। ବାହାର କରିସାରିବା ପରେ ଏବେ ସୋରିଷ ତେଲ ଆଡ଼୍ କରିବା। ସେଥିରେ ଶୁଖିଲା ଲଙ୍କା ଗୋଟେ, ତା ସହିତ ଫୁଟଣ 1 ଚାମଚ, ଏବେ କାଟିକି ରଖିଥିବା କିଛି ପିଆଜ। ପିଆଜ ହାଲକା ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଫ୍ରାଏ କରିବା। ଅଧିକ ଜମାରୁ ବି କଡ଼ା କରି ବ୍ରାଉନ୍ କଲର୍ କରିବେନି, ଯେଉଁଟାକି ଆମର ଖାଇବାକୁ ନଷ୍ଟ କରିଦେବ। ତା ସହିତ ଆପଣ ଏହି ଘାଣ୍ଟରେ ଜମାରୁ ବି ବିଲାତି ଆଡ଼୍ କରିବନି, କାହିଁକି ନା ବିଲାତି ଆଉ ରସୁଣ ଆଡ଼୍ କଲେ ଟେଷ୍ଟ ଭଲ ଆସିବ, ହେଲେ ଟିକେ ସାଧାରେ କଲେ ବହୁତ ବଢ଼ିଆ ଲାଗିବ। ଏବେ ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇ ନେବା। ପକାଇ ସାରିବା ପରେ ରଖିଥିବା ସିଝେଇକି ପରିବା ସବୁକୁ ପକାଇ ନେବା। ଏବେ ବହୁତ ନର୍ମାଲି ଭାବରେ ଆପଣ ଦେଖିପାରୁଥିବେ, କମ୍ ମାନେ ସାଧା ଭାବରେ, କିଛି ବି ମସଲା ନାହିଁ। ତ ଏସବୁ ଦେହ ପାଇଁ ଜମାରୁ ବି ଖରାପ ନୁହଁ। ଆପଣ ଥରେ ଏଇଭଳି ଭାବରେ କରି ଖାଆନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ଆପଣ ଏଇଭଳି ସାଧା କରିବେ ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆଉ ଅଧିକ ଟିକେ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମସଲା ସହିତ ସୋରିଷ ଟିକେ ଆଡ଼୍ କରନ୍ତୁ, ରସୁଣ, ସୋରିଷ ଆଉ ଜିରା। ତ ଦେଖିବେ ଆଉ ଟେଷ୍ଟ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ।